नमस्कार, स्वागत करुछु आजिर कार्यक्रम को। दर्शक बंधु, बदलिछि समय, ता छड़ा पाणिपाग ओ जलवायु रे मध्य परिवर्तन आसीछि। आउ ए परिवर्तित जलवायु ओ पाणिपाग रे आम चासी भाई ओ भोणी माने हार मानि नाहंती। सबुथिरे खाप खुआई कृषि कार्य करि चलिछंती एवं सफलता मध्य पाइछंती। आउ ए सबुथिरे आमे आम चासी भाई ओ भोणी मानंकु सहाय्य करि आसीछु आम कार्यक्रम माध्यम रे, जहार ना कृषि दर्शन। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଉତ୍ପାଦିତ ଫସଲର ସଠିକ୍ ମୂଲ୍ୟ ବିଷୟରେ ଜାଣିବା ନିହାତି ଦରକାର। ସେଥିପାଇଁ ଆମେ ସବୁ ସପ୍ତାହରେ ପ୍ରସାର କରିଥାଉ ବଜାର ଦର। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏ ସପ୍ତାହର କୃଷି ଖବର ଏବଂ ପରେ ପରେ ବଜାର ଦର। ଦର୍ଶକ ବନ୍ଧୁ ନମସ୍କାର। କୃଷିଭିତ୍ତିକ ରାଷ୍ଟ୍ରର ମେରୁଦଣ୍ଡ ଯଦି କୃଷି, ତେବେ କୃଷି ସମ୍ପର୍କୀୟ ଖବର ଯେ ଆମ ପାଇଁ କେତେ ମୂଲ୍ୟବାନ, ତାହା ସହଜରେ ଅନୁମେୟ। ବିଜ୍ଞାନର ଅଗ୍ରଗତି ସହିତ ଆଧୁନିକ ପଦ୍ଧତିରେ ବିହନ ସଂଗ୍ରହ, ବିହନ ସଂରକ୍ଷଣ, ଅଧିକ ଉତ୍ପାଦନ ତଥା ଉନ୍ନତମାନର ଫସଲ ଉତ୍ପାଦନ ଉପରେ ପର୍ଯ୍ୟବେସିତ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର। କୃଷକ ଉତ୍ପାଦକ ସଂଘ ଗଠନ, ନଡ଼ିଆ ବଗିଚାରେ ଅନ୍ତଃଫସଲ ଚାଷ, ଫୁଲ ଚାଷରେ ସଫଳତା, ଲାଉ କିସମ ପୁଷା ମେଘଦୂତ, ଫଳ ବଗିଚାରୁ ଘାସ କାଟିବା ପାଇଁ ବ୍ରଶ କଟର, ପରମ୍ପରାଗତ କୃଷି ବିକାଶ ଯୋଜନା, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। କୃଷକ ଉତ୍ପାଦକ ସଂଘ ଗଠନ ମାଧ୍ୟମରେ ଚାଷୀଭାଇମାନେ ସରକାରୀ ସହାୟତା ପାଇବାଠାରୁ ଆରମ୍ଭ କରି ନିଜ କୃଷି ଉତ୍ପାଦକୁ ସଠିକ୍ ଭାବେ ବିକ୍ରିବଟା କରି ଉଚିତ ମୂଲ୍ୟ ପାଇପାରିବେ। ଏବେ ସରକାର କୃଷକ ଉତ୍ପାଦକ ସଂଘ ଗଠନ କରିବା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଅସଂଗଠିତ କ୍ଷେତ୍ରର କ୍ଷୁଦ୍ର ଚାଷୀମାନେ ଏହାଦ୍ୱାରା ବେଶୀ ଲାଭବାନ ହୋଇପାରିବେ। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଫସଲ ଚାଷ କରୁଥିବା ଚାଷୀଭାଇମାନେ ଏହି ସଂଘ ଗଠନ କରିପାରିବେ। ଫଳରେ ବିହନ, ସାର, କୀଟନାଶକଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ପ୍ରକାରର ସରକାରୀ ସହାୟତା ସେମାନେ ସହଜରେ ପାଇପାରିବେ। ସେହିପରି ଉତ୍ପାଦିତ ଫସଲକୁ ମଧ୍ୟ ସଂଘ ମାଧ୍ୟମରେ ବିକ୍ରିବଟା କରି ଅଧିକ ଲାଭ ପାଇପାରିବେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆମ ରାଜ୍ୟର 70% ଅଧିକ ଲୋକ କୃଷି ଓ ଏହାର ଆନୁଷଙ୍ଗିକ ଧନ୍ଦା ଉପରେ ନିର୍ଭର କରୁଥିବାରୁ ଏହାଦ୍ୱାରା ସେମାନେ ଲାଭବାନ ହୋଇପାରିବେ। ନଡ଼ିଆ ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀଭାଇମାନଙ୍କ ପାଇଁ ଏକ ପ୍ରମୁଖ ଆୟକାରୀ ଫସଲ। ଏକ ଦୀର୍ଘ ବର୍ଷବ୍ୟାପୀ ଫସଲ ହୋଇଥିବାରୁ ନଡ଼ିଆ ଫସଲରୁ ଅଧିକ ଲାଭ ମିଳିଥାଏ। ଦୁଇଟି ନଡ଼ିଆ ଗଛ ମଧ୍ୟରେ ପ୍ରାୟ 7.5 ମିଟରରୁ ଅଧିକ ବ୍ୟବଧାନ ରହୁଥିବାରୁ ଏଥିରେ ଅନ୍ତଃଫସଲ ଭାବେ ଅନେକ ଫସଲ ବର୍ଷସାରା ଚାଷ କରାଯାଇପାରିବ। ଗଛ ଲଗାଇବାର 3-4 ବର୍ଷ ଯାଏ ନାନା ପ୍ରକାରର ପନିପରିବା ଫସଲ ଚାଷ କରାଯାଇପାରିବ। ସେହିଭଳି ଗଛ ବଡ଼ ହେବା ପରେ ସପୁରୀ, ଅଦା, କଦଳୀ ଆଦି ଫସଲ ମଧ୍ୟ ଏହା ମଧ୍ୟରେ ଚାଷ କରାଯାଇପାରିବ। ଏହି ଅନ୍ତଃଫସଲ ଚାଷ ମାଧ୍ୟମରେ ଚାଷୀଭାଇମାନେ ମଧ୍ୟ କିଛି ଲାଭ ପାଇପାରିବେ। ଅନ୍ତଃଫସଲ କରିବାର 2 ମୁଖ୍ୟ କାରଣ ହେଉଛି ଯେ ଯଦି ଆମେ ଅନ୍ତଃଫସଲ ନଡ଼ିଆ ଭିତରେ କରିବା, ପ୍ରଥମ କଥା ହେଉଛି ନଡ଼ିଆ ଭିତରେ ଯେଉଁ ଚାଷ ଏବଂ ନଡ଼ିଆ ଭିତରେ ଯେଉଁ ଆମର ଯେଉଁ ରହିଛି ବାଳୁଙ୍ଗା ଦମନ, ଘାସ ଦମନ, ଏଗୁଡ଼ା ଠିକ୍ ଭାବରେ କରାଯାଇପାରିବ ଏବଂ ମାଟି ମଧ୍ୟ ହାଲକା ହେବ। ବାଙ୍ଗରା କିସମ ମଧ୍ୟ ଫଳ ଆସିବାକୁ 4 ବର୍ଷ ସମୟ ନେଇଥାଏ ଏବଂ ଏଇ 4 ବର୍ଷ ଭିତରେ ଚାଷୀମାନେ କିଛି ନଡ଼ିଆ ବଗିଚାରୁ ପାଇନଥାନ୍ତି। ସେଥିପାଇଁ ଯଦି ଅନ୍ତଃଫସଲ କରିବା ତାହେଲେ ସେଥିରୁ ମଧ୍ୟ କିଛି ଆଦାୟ ଆମେ ପାଇପାରିବା। ଫୁଲ ଚାଷ ଏକ ଲାଭଜନକ କୃଷି, ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ସୌଭାଗ୍ୟ ମିଶ୍ର। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ନିକ୍ତିମାଲରେ ତାଙ୍କର ଘର। 8 ଏକର ଜମିରେ ସେ ପ୍ରଥମେ କଦଳୀ ଚାଷ ଆରମ୍ଭ କରିଥିଲେ।
ପରେ ବାହାର ରାଜ୍ୟକୁ ଗସ୍ତ କରି ତାଲିମ ନେଇ ଗୋଲାପ ଫୁଲ ଚାଷ କରୁଛନ୍ତି। ପଲି ହାଉସ୍ କରି ସୁରକ୍ଷିତ ଭାବେ ଗୋଲାପ ଚାଷ କରୁଛନ୍ତି। ବର୍ଷକୁ ପ୍ରାୟ 9 ମାସ ଯାଏ ସେ ଗୋଲାପ ଉତ୍ପାଦନ କରୁଛନ୍ତି। ଦିନକୁ 2500-3000 ଗୋଲାପ ସେ ବଜାରକୁ ପଠାଉଛନ୍ତି। ପୂର୍ବ ଅପେକ୍ଷା ଏବେ ସେ ବେଶ୍ ଅଧିକ ଆୟ କରୁଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି। ମୁଇଁ ଗୋଲାପ ଲଗାଇବାର ଲାଗି ଚିନ୍ତା କଲି, ନ୍ୟାସନାଲ ହର୍ଟିକଲଚର ବୋର୍ଡ ସଙ୍ଗେ କଥା ହେଇଗଲା, ସେମାନେ ପ୍ଲାନିଂ ଦେଲେ, ତାରପରେ ଗୋଲାପ ଚାଷ ଲଗାଲି। ମୁଇଁ ଗୋଲାପ ଚାଷରେ ଜମି ବଢ଼ିଆ କଲା, ହଲ୍ କରିକି ଲାଗବା, ତାରପରେ ବେଡ୍ ପ୍ରିପାରେସନ କରିକି ଲାଗବା, ତାରପରେ ପ୍ଲାଣ୍ଟ ଇନେନି ମିଳିଲେ ପ୍ଲାଣ୍ଟ ପୁନେନୁ ମଗେଇକି ଲାଗବା, ସବୁ ବହୁତ ବଢ଼ିଆ। ବର୍ଷକୁ 9 ମାସ ପୁରା ଗୋଲାପ ଫୁଲରେ ଆପଣ ରାଜା ଲେଖେ ବିକ୍ରି କରିବେ, ଆପଣଙ୍କର ବହୁତ ବଢ଼ିଆ, ଆପଣଙ୍କର ଘରୁ ଆସିକିନା ଫୁଲ ନେଇକିନା ଯିବେ, ଆଉ ଭଲ ଲାଭ ବି ପାଇବେ। ଚାଷୀ ଭାଇଙ୍କର ଆବଶ୍ୟକତାକୁ ପୂରଣ କରୁଥିବା ଆମର ଏହି କାର୍ଯ୍ୟକ୍ରମରେ ଆଜି ପାଇଁ ବିଭିନ୍ନ କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲାଉ କିସମ, ପୁଷା ମେଘଦୂତ ଓ ପୁଷା ମଞ୍ଜରୀ, ଫଳ ବଗିଚାରୁ ଘାସ କାଟି ଗଛମୂଳ ପରିଷ୍କାର କରିବା ପାଇଁ ସ୍ୱୟଂଚାଳିତ ଯନ୍ତ୍ର ବା ବ୍ରଶ କଟର, ପାରମ୍ପରିକ ପ୍ରାକୃତିକ ଓ ଜୈବିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ପରମ୍ପରାଗତ କୃଷି ବିକାଶ ଯୋଜନା, ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି, ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଏହା 1,95,000 ଟନ୍ରୁ ଅଧିକ ହୋଇପାରିଛି। ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା। ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଭୁବନେଶ୍ୱର ସର୍ବନିମ୍ନ 17 ଓ ସର୍ବାଧିକ 31 ଡିଗ୍ରୀ ସେଲସିୟସ, କଟକ 16 ଓ 31, ସମ୍ବଲପୁର 14 ଓ 28 ଏବଂ ବ୍ରହ୍ମପୁର ସର୍ବନିମ୍ନ 20 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ, କେଣ୍ଡାରେ 85% ଧାନ ପାଚିଯାଇଥିଲେ ଧାନ କାଟି ଆଣି ଅମଳ କରନ୍ତୁ। ଧାନ କଟା ଓ ଅମଳ ପାଇଁ କୃଷି ଯନ୍ତ୍ରପାତି ବ୍ୟବହାର କରନ୍ତୁ। ଧାନ କାଟିବାର 15 ଦିନ ପୂର୍ବରୁ ଜମିରୁ ଜଳ ନିଷ୍କାସନ କରିଦିଅନ୍ତୁ। ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ବିଭିନ୍ନ କୃଷିଜାତ ସାମଗ୍ରୀର ଉତ୍ପାଦନ ସହ କିପରି ବଜାରରେ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ ସେହା ସୂଚନା ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କୃଷିଜାତ ସାମଗ୍ରୀର ବଜାର ଦର। କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ, ତେଣୁ ବଜାର ଚାହିଦା ଆବଶ୍ୟକତାକୁ ଚାହିଁ ଚାଷୀ ଭାଇମାନେ ଫସଲ ଖସଡ଼ା ପ୍ରସ୍ତୁତ କରନ୍ତୁ। ବାଇଗଣର ବଜାର ଦର, ବାହାଡ଼ ଝୋଲାରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1100-1400 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 1500-2500 ଟଙ୍କା ଥିବାବେଳେ ଭଞ୍ଜନଗରରେ 1800-2200 ଟଙ୍କା ରହିଛି। ତେବେ ସର୍ଗିପାଲିରେ ବାଇଗଣ କ୍ୱିଣ୍ଟାଲ ପିଛା 1500-2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଦର୍ଶକ ବନ୍ଧୁ, କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ କିପରି ଅଧିକ ଉପକୃତ ହୋଇପାରିବେ ତାହା ଆମ କାର୍ଯ୍ୟକ୍ରମର ପ୍ରୟାସ, ଯାହା ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ସଫଳ ହୋଇପାରିଛି। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର। ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ କୃଷି କାର୍ଯ୍ୟ କରୁଛନ୍ତି ସେମାନଙ୍କ କୃଷି କାର୍ଯ୍ୟର ଏକ ମୁଖ୍ୟ ସମସ୍ୟା ହେଲା ରୋଗପୋକ ନିୟନ୍ତ୍ରଣ, ଯାହାକି ଫସଲକୁ ନଷ୍ଟ କରିଦେଇଥାଏ ବା ସମ୍ପୂର୍ଣ୍ଣ ଭାବରେ ଚାଷୀ ଭାଇଟିର ଫସଲହାନି ଘଟିଥାଏ, ଯାହାଫଳରେ ଆମ ଚାଷୀ ଭାଇଟି ଅଧିକ ଲାଭ ପରିବର୍ତ୍ତେ କ୍ଷତିର ସମ୍ମୁଖୀନ ହୋଇଥାଏ। ତେବେ ଆସନ୍ତୁ ସବୁ ପ୍ରକାର ଫସଲରେ କିଭଳି କୀଟନାଶକର ଉପଯୁକ୍ତ ପରିଚାଳନା କରାଯାଇପାରିବ ସେ ବିଷୟରେ ବିସ୍ତୃତ ଜାଣିବା। ସାଧାରଣତଃ ଚାଷୀମାନଙ୍କ ମନରେ ଗୋଟିଏ ଧାରଣା ରହିଛି ଯେ ଯେଉଁ ଔଷଧ ବା ବିଷରେ ତୀବ୍ର ଗନ୍ଧ ଥିବ ସେଥିରେ ବେଶୀ ପୋକ ମରିବେ, ତେଣୁ ଯେଉଁ ପୁରାତନ କୀଟନାଶକ ଗୁଡ଼ିକ ଆମ ପାଖରେ ଉପଲବ୍ଧ ରହୁଛି ଯଥା ଅର୍ଗାନୋ ଫସ୍ଫେଟ୍ ଜାତୀୟ, ସିନ୍ଥେଟିକ୍ ପାଇରେଥ୍ରଏଡ଼୍ ଜାତୀୟ ଏବଂ କାର୍ବାମେଟ୍ ଜାତୀୟ ଔଷଧକୁ ସେମାନେ କ୍ଷେତ୍ର ଉପରେ ବାରମ୍ବାର ପ୍ରୟୋଗ କରିଥାନ୍ତି। ଏହାଦ୍ୱାରା ଫସଲରେ ସେମାନଙ୍କର ବା କୀଟନାଶକ ଗୁଡ଼ିକର ଅବଶେଷାଂଶ ଯଥେଷ୍ଟ ପରିମାଣରେ ରହିଥାଏ ଏବଂ କୀଟନାଶକର ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଯେଉଁ ପୋକଗୁଡ଼ିକ କିଛି ବର୍ଷ ତଳେ କିଆରୀରେ ବା କ୍ଷେତରେ ନଥିଲେ
ସେଗୁଡ଼ିକ ଆଜିକାଲି ଗୋଟିଏ ଗୋଟିଏ ବଡ଼ ପୋକ ଆକାରରେ ରହି ଅଧିକ କ୍ଷତି କରିବାର ନଜିର ମଧ୍ୟ ନଜରକୁ ଆସିଲାଣି। ତେଣୁ ଆମେ ଚାଷୀ ଭାଇମାନଙ୍କୁ କହି ରଖୁଛୁ, କିଛି ପରିମାଣରେ ପୁରାତନ ଔଷଧ ପକାଇବା ସହ ଅଦଳ ବଦଳ କରି ଗୋଟିଏ ଗୋଟିଏ ନୂତନ ପ୍ରଜାତିର ଔଷଧ ପକାନ୍ତୁ। କେତେକ କ୍ଷେତ୍ରରେ ନୂତନ ପ୍ରଜାତିର ଔଷଧ ପୁରା ପ୍ରୟୋଗ କରି ମଧ୍ୟ ଆପଣମାନେ କୀଟ ସଂଖ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିପାରିବେ ବା ଆର୍ଥିକ ଦୋହଳି ସୀମାର ତଳକୁ ନେଇ ଆସିପାରିବେ। ତେଣୁ ମୁଁ ଆପଣମାନଙ୍କୁ କେତୋଟି ନୂଆ ପ୍ରଜାତିର କୀଟନାଶକ ଏବଂ ତାଙ୍କର ପ୍ରୟୋଗ କରିବାର ଅନୁମୋଦନ ବିଧି ବା ଅନୁମୋଦନ ପରିମାଣ ଆପଣମାନଙ୍କୁ କହୁଛି। ପ୍ରଥମ ହେଲା ନିଓନିକୋଟିନଏଡ୍ ଜାତୀୟ ଔଷଧ। ଆମେମାନେ ସାଧାରଣତଃ ବିଭିନ୍ନ ପ୍ରକାର ଶୋଷକ ପୋକ ମାରିବା ପାଇଁ ତାକୁ ବ୍ୟବହାର କରୁଛେ। ଏକ ହେଲା ଇମିଡାକ୍ଲୋପ୍ରିଡ୍, ପ୍ରତି 10 ଲିଟର ପାଣିରେ 3 ମିଲିଲିଟର ହିସାବରେ ଔଷଧ ଗୋଳାଇ ପ୍ରୟୋଗ କରନ୍ତୁ। ଏହାଦ୍ୱାରା ପତ୍ରଡାହାଣି ପୋକ ଏବଂ ଧଳା ମାଛି ଏବଂ ଜଉ ପୋକ ଏମାନଙ୍କର ପ୍ରାଦୁର୍ଭାବ ଅଧିକା ଥିଲେ କମ୍ ହେବ। ଏବେ ମଧ୍ୟ ଧାନରେ ଯେଉଁ ଚକଡ଼ା ପୋକ ଅଧିକା ଦିଶୁଛି ଇମିଡାକ୍ଲୋପ୍ରିଡ୍ ପ୍ରୟୋଗରେ ସେଗୁଡ଼ିକ ନଷ୍ଟ ହୋଇଥାନ୍ତି। ଦ୍ୱିତୀୟ ଔଷଧ ଏହି ନିଓନିକୋଟିନଏଡ୍ ଜାତୀୟ ହେଲା ଏସିଟାମିପ୍ରିଡ୍, ଅନ୍ୟ ଗୁଡ଼ିକ ହେଲା ସାଧାରଣତଃ କ୍ଲୋଥିଆନିଡିନ୍, ଥାଇଓମିଥୋକ୍ସାମ୍, ଡିନୋଟି ଫୁରାନ୍ ଏବଂ ଥାଇଆକ୍ଲୋପ୍ରିଡ୍ ଇତ୍ୟାଦି। ଯଦିଓ ଏହିସବୁ ଔଷଧ ବଜାରରେ ଉପଲବ୍ଧ ହେଲାଣି, ଚାଷୀମାନେ ନିଜର ଅନଭିଜ୍ଞତା ଲାଗି ବା ସଚେତନତା ଅଭାବରୁ ଏଗୁଡ଼ିକ ଠିକ୍ ଭାବରେ ଉପଯୋଗ କରିନଥାନ୍ତି, ଖାଲି ସେ ପୁରୁଣା ଔଷଧ ଉପରେ ବହୁଳ ମାତ୍ରାରେ ନିର୍ଭର କରିଥାନ୍ତି। ଆଉ ଗୋଟିଏ ଔଷଧ ପୋକ ଯେଉଁ କାତି ଛଡ଼ଉଛି, କାତି ଛଡ଼େଇବା ଦମନ କରୁଥିବା ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧ ଅଛି, ଯାହାକି କୋବି ଏବଂ ସାଲାଡ଼ ଜାତୀୟ ଫସଲରେ ବିଭିନ୍ନ ପ୍ରକାରର ପୋକ, ଧର ସମ୍ବାଳୁଆ ପ୍ରଜାତିର ପୋକ ଲାଗିଲା, ସେମାନଙ୍କର ସଲଭ ଗୁଡ଼ିକୁ ମାରିପାରିବ ଏବଂ ଯେକୌଣସି ଟାଣ ପକ୍ଷିଆ ପୋକର ସଲଭ ବା ଛୁଆ ଗୁଡ଼ିକୁ ମାରିପାରିବ। କୋବିରେ ଯେଉଁ ଠିକିରି ପିଠିଆ ପୋକ ଏବଂ ଧୂଆଁପତ୍ରି ଗୋଟି ପୋକ, ତାକୁ ମଧ୍ୟ ଆମେ ଏଇ କାତି ଛଡ଼େଇବାକୁ ଦମନ କରୁଥିବା କୀଟନାଶକକୁ ପ୍ରୟୋଗ କରି ନଷ୍ଟ କରାଇପାରିବା। ଯଥା ଆମର ଡିମିଲିନ୍ ବା ଡାଇଫ୍ଲୁ ବେଞ୍ଜୁରନ୍ ଏବଂ ପେନ୍ ଫ୍ଲୁରନ୍, ଫ୍ଲୁଫେନକ୍ଜୁରନ୍ ବା କାସ୍କେଡ଼ ଏବଂ କ୍ଲୋରୋଫ୍ଲୁଆଜୁରନ୍ ଇତ୍ୟାଦି ଔଷଧ ବଜାରରେ ଉପଲବ୍ଧ, ତେଣୁ ଏଗୁଡ଼ିକର ମଧ୍ୟ ବ୍ୟବହାର ଆପଣ କରିପାରିବେ। ଆଉ ଗୁଡ଼ିଏ ବର୍ତ୍ତମାନ ନ୍ୟାଚୁରାଲାଇଟ୍ ବୋଲି ଔଷଧ କୁହାଯାଇଛି, ବର୍ତ୍ତମାନ ସେଗୁଡ଼ିକ ବଜାରରେ ଉପଲବ୍ଧି ହେଲାଣି, ଯେଉଁଟାକି ଇମାମେକ୍ଟିନ୍ ବେଞ୍ଜଏଟ୍ ନାଁରେ ଉପଲବ୍ଧ। ତାକୁ ପ୍ରତି ଲିଟର ପାଣିରେ 1 ମିଲିଲିଟର ହିସାବରେ ଗୋଳେଇ ଆପଣ ପ୍ରୟୋଗ କରିପାରିବେ। ଧାନର କାଣ୍ଡବିନ୍ଧା ପୋକ, ବାଇଗଣର ଫଳବିନ୍ଧା ପୋକ, ହରଡ଼ର ଫଳବିନ୍ଧା ପୋକ ମାରିବାରେ ଏହି ଔଷଧ ଇମାମେକ୍ଟିନ୍ ବେଞ୍ଜଏଟ୍ ଭଲ କାମ ଦେଉଛି। ଏବଂ ସ୍ପାଇନୋସ୍ୟାଡ଼ ଏବଂ ସ୍ପାଇନୋଟୋରାନ୍ ଆଉ ଯୋଡ଼ିଏ ଔଷଧ ବର୍ତ୍ତମାନ ବଜାରରେ ଉପଲବ୍ଧି ହେଉଛି କିଛି ଦିନ ହେଲା, ଏଗୁଡ଼ିକ ମଧ୍ୟ ସମ୍ବାଳୁଆ ଜାତୀୟ ପୋକ ଏବଂ ଶୋଷକ ପୋକ ଯଥା ଜଉ ଏବଂ ପତ୍ରଡାହାଣି, ଗଛଡାହାଣି ଏବଂ ଥ୍ରିପ୍ସ ବା ଗଛ ଉକୁଣି ପୋକ ମାରିବାରେ ଭଲ କାମ ଦେଉଛି। ମୁଁ ଏସବୁ କହିବାର କଥା କ'ଣ, ଯେ ଆପଣମାନେ ଏଗୁଡ଼ିକର ମଧ୍ୟ ପ୍ରୟୋଗ କରିବା ପାଇଁ ନିଜ ମନକୁ ପ୍ରଥମେ ତିଆରି କରନ୍ତୁ। ଯଦିଓ ପ୍ରୟୋଗ କରିବା ପାଇଁ ଟିକେ ଅଧିକା ଖର୍ଚ୍ଚ ଦରକାର, କିନ୍ତୁ ପର୍ଯ୍ୟାବରଣ ସୁରକ୍ଷିତ ରହିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଏକ ବିରତିର। ଆସନ୍ତୁ ନେଇଯିବା ଆମ କାର୍ଯ୍ୟକ୍ରମରେ ଛୋଟିଆ ବିରତିଟିଏ। सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए
क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। वर्तमान आम राज्यर चाषी भाई और भौनी माने पारंपरिक कृषि अपेक्षा आधुनिक जंत्रपातिर प्रयोग तथा वैज्ञानिक ज्ञानकौशल प्रयोग में कृषि कार्य करने को आग्रह प्रकाश कले। श्रमिक माने न मिलिबा बा श्रमिक मानक अभावर वर्तमान आम चाषी भाई और भौनी माने आधुनिक जंत्रपातिर व्यवहार करुछंती। से चाषी भाई और भौनी माने जदि जंत्रपाति गुड़िकर सठिक व्यवहार जानि नथांती तेबे निश्चित भाव दुर्घटनार सम्मुखीन होइथांती एवं प्राणहानि हेबार संभावना मध्य रहिथाय। तेबे आसंतु किभळी भाबरे आम चाषी भाई और भौनी माने उपयुक्त ज्ञानकौशल व्यवहार अबा आधुनिक जंत्रपातिर सठिक व्यवहार करिपारिबे से विषय कार्यक्रम टिए देखिबा कृषि श्रम विज्ञान और तार सुरक्षा। कृषि में श्रम विज्ञान एवं सुरक्षा पर यह एक अखिल भारतीय समन्वित परियोजना है, जिसके अंतर्गत हमारे अभी 12 केंद्र हैं, जिसमें यह एक केंद्र अपने उड़ीसा एग्रीकल्चर यूनिवर्सिटी में भी है। इस परियोजना के अंदर हम जो है भारत में जो छोटे किसान एवं मजदूर भाई हैं उनके आवश्यकताओं के अनुरूप जो छोटे यंत्र हैं उनका विकास करते हैं एवं जो उनको कष्ट होता है, जो खेती करने में, खेती के काम काज करने में जो कष्ट होता है उसको कम करने के लिए आवश्यकता अनुसार शारीरिक आंकड़े इकट्ठे करते हैं, जो औजार चलाने में जो कष्ट होता है उसको कम करने के लिए जो हमें विभिन्न तरीके के डिजाइन करने चाहिए उस तरह के हम नए नए यंत्रों का विकास करते हैं, जिससे हमारे जो मजदूर भाई हैं, जो छोटे सीमांत किसान भाई हैं, वो लोग कैसे इन यंत्रों का उपयोग करें और ज़्यादा से ज़्यादा कम से कम श्रम में ज़्यादा से ज़्यादा उत्पादन प्राप्त कर सकें, इसके लिए हम प्रयासरत हैं, हमारे सभी केंद्र प्रयासरत हैं। उसके अलावा हमारे कई मजदूर भाई और जो छोटे किसान भाई जब नए नए यंत्रों का व्यवहार करते हैं उस समय उन्हें कई दुर्घटनाएं हो जाती हैं, कभी किसी की उंगली कट जाती है, कभी किसी को चोट लग जाती है, तो हम उससे संबंधित आंकड़े भी हम लोगों ने इकट्ठे किए हैं, पूरे देश से इकट्ठे किए हैं और हमने पाया है कि कई बार छोटी छोटी सावधानियों को नहीं अपनाने के कारण भी हमारे किसान भाइयों को चोट लगती है। इस चोट को कैसे कम करें, कैसे अपने आप को सुरक्षित रखें, कैसे अपने आप को अपने लंबे समय तक जो आप मान लीजिए आप खेती में जो है कभी जो है स्प्रेइंग करते हैं, छिड़काव करते हैं, उसमें भी जो है आप जो है पॉइजन के साथ या कहें कि जो जहरीला पदार्थ है वो आपके शरीर के साथ संपर्क में आता है, उसके कारण जब जहरीला पदार्थ जब संपर्क में आता है तो उसके कारण बहुत सारी जो है हमारे स्किन रिलेटेड प्रॉब्लम होती है, हमें जो है श्वास संबंधी रोग हो जाते हैं। इनसे को कम करने के लिए हमें कौन कौन सी सुरक्षित तरीके अपनाने चाहिए, कौन से सुरक्षा के उपकरण अपनाने चाहिए, उसी प्रकार जब थ्रेसर का व्यवहार करते हैं तो बहुत सारे किसान भाई जो है उन्हें दुर्घटनाएं होती हैं, उनमें उंगलियां कट जाती हैं, पैर कट जाते हैं या पावर टेलर चलाते में समय दुर्घटनाएं होती हैं। तो क्या क्या सुरक्षा के उपाय करने चाहिए, सुरक्षा के उपकरण इस्तेमाल करने चाहिए, कैसे अपने आप को सुरक्षित रखें, तो इसके ऊपर भी हमारे जो परियोजना है इसके अंदर हम लोग काम करते हैं। बहुत सारे हमारे मजदूर भाई खेती से संबंधित छोटे छोटे व्यवसाय में काम करते हैं, छोटी इंडस्ट्रीज में काम करते हैं, जैसे आपके उड़ीसा में आप देखते होंगे क्वायर की इंडस्ट्री है, धान के को की भी मशीनें चलाते हैं, तो उनमें बहुत सारी धूल उड़ती है, बहुत सारा जो है वाइब्रेशन होता है, उसमें भी हमारे बहुत सारे लोग जो है उनको जो है बहुत कष्ट होता है। तो इस कष्ट को कैसे कम करें, कैसे अपने आप को बचाएं, अपने स्वास्थ्य को सुरक्षित रखें, इस पर भी हमारा केंद्र जो यहाँ पे उड़ीसा में के इस संस्थान में स्थित है वो इस पर काम करते हैं। उसके अलावा आप अभी पिछले
दो दशकों में देख रहे होंगे कि गाँव में महिलाओं की भागीदारी जो है वो धीरे धीरे बढ़ रही है। बहुत सारे जो मजदूर भाई हैं वो जो दूसरे राज्यों में चले जाते हैं, दूसरे जगहों पे जाते हैं, वहाँ पे जाके काम करते हैं, अपना व्यवसाय ढूंढते हैं, और गांव में महिलाएं रहती हैं, वो जो है खेती किसानी का काम करती हैं, घर के भी काम करती हैं, और सारे काम करीब करीब महिलाएं करती हैं। तो महिलाओं की सहभागिता कृषि के क्षेत्र में धीरे धीरे बढ़ती जा रही है। जब उन कृषि के क्षेत्र में उनकी सहभागिता बढ़ती है, जब वो विभिन्न कार्य करती हैं, और ज़्यादातर महिलाएं क्या करती हैं कि वो जो पुरुषों द्वारा उपयोग किए जाने वाले यंत्र हैं उन्हीं का उपयोग करती हैं। लेकिन जब पुरुषों की में और महिलाओं में थोड़ा अंतर है, फिजियोलॉजिकल अंतर है, शरीर की बनावट में अंतर है, इसके कारण जब महिलाएं उन यंत्रों का व्यवहार करती हैं तो उनको कष्ट होता है, उनको वो ज़्यादा देर तक उससे काम नहीं कर सकती, ज़्यादा करने से उनको जो है शारीरिक जो है प्रॉब्लम होती है। इसको कम करने के लिए कैसे हम महिलाओं के अनुकूल यंत्र बनाएं, इसके लिए हमारे जो विभिन्न केंद्र हैं उन्होंने बहुत सारे यंत्रों का विकास किया है। जो यंत्र अगर हमारी महिला कृषक अगर उसका इस्तेमाल करें तो उनको बहुत अच्छा रहेगा, और वो कम ताकत में और ज़्यादा से ज़्यादा जो है काम कर सकती हैं और जल्दी कर सकती हैं, जिससे उनके पास समय बचेगा, उसी समय को वो दूसरे कार्यों में भी उपयोग करती हैं। यही है हमारे इस परियोजना का उद्देश्य है, और इसी उद्देश्य के साथ हम काम कर रहे हैं, जिससे कि हमारे सभी कृषक भाइयों के लिए जो है कार्य, जो कृषि कार्य है वो सुगम हो जाए और उनको वो सुरक्षित रहें, लंबे समय तक सुरक्षित रहें, यही हमारी जो है कामना है। दर्शक बंधु सबुथर पर एथर मध्य फोन इन कार्यक्रम रही सप्ताह फोन इन विषय वस्तु रही छेली मेंढा पालन जो चाषी भाई और भौणी माने छेली मेंढा पालन करुछंती अबा जो चाषी भाई और भौणी माने छेली और मेंढा पालन विषय अधिक जानिबापाई चाहूँचंती से माने आमको फोन करिपारिबे। आमको फोन करिबार दुईट नंबर रही 0674230018 जोटी की देयुक्त नंबर और आमर देयमुक्त नंबर टी 1800345672। तेरे दर्शक बंधु आशा करुचु आज कार्यक्रम निश्चित भाव में आपको भल लगी। आज कार्यक्रम किभली लगला आमको पत्र द्वारा जनातु। आम ठिकना कृषि दर्शन मार्फत कार्यक्रम मुख्य दूरदर्शन केन्द्र भुवनेश्वर 751005। आम इमेल आईडी KDBBSR@hotmail.com।